Hello guys, welcome to my YouTube channel. ଆମେ ଆଜି ପ୍ରସ୍ତୁତ କରିବାକୁ ଯାଉଅଛୁ ଦେଶୀ ଷ୍ଟାଇଲରେ ଦେଶୀ ଚିକେନ୍ କରି, ଯେଉଁଟାକି ମୋ ଭାଉଜଙ୍କ ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ଆଜି ଛାଡ଼ଖାଇ, ସେଥିପାଇଁ ଆମେ ଭାବିଲୁ କ'ଣ ଗୋଟେ ନନଭେଜ୍ଟେ ହେବ। ଭାଇ ଭାଉଜ ଡିସାଇଡ଼୍ କଲେ ଚିକେନ୍ ଖାଇବେ କି ମଟନ୍ ଖାଇବେ କି ମାଛ। ତାପରେ ଭାଇ ଏମିତି କହିକି ତାପରେ ମାର୍କେଟକୁ ବାହାରିଗଲା। ମାର୍କେଟକୁ ଦେଖିଲା ବେଳକୁ ତାପରେ ତାକୁ ଇଚ୍ଛା ହେଲା କି ହଁ, ଦେଶୀ ଚିକେନ୍ଟା ହଉ। ତ ସେଥିପାଇଁ ସେ କାଟିକୁ ନେଇ ଆସି କାଟିକୁଟି ନେଇକି ଆସିଲା। ତାପରେ ଦେଖନ୍ତୁ, ଏଠି ଭାଉଜ ଭଲ ଭାବରେ ତାକୁ ଧୋଇକି ହଳଦୀ, ଲଙ୍କାଗୁଣ୍ଡ ଏବଂ ସୋରିଷ ତେଲ ଦେଇକି ଗୋଳେଇକି ଭଲ ଭାବରେ ରଖିଦେଲେ। ତାପରେ ଦେଖିପାରୁଥିବେ, ଏଇସବୁ ସାମଗ୍ରୀ ସବୁ ରଖିଛନ୍ତି, ପିଆଜ ଏଗୁଡ଼ା ସବୁ କାଟିକି ରଖିଛନ୍ତି। ତାପରେ ଭାଉଜ ଗୋଟେ ଭଲ ଭାବରେ ପେଷ୍ଟ ବନେଇକି ରଖିଦେଲେ। ରଖି ସାରିଲା ପରେ ଗ୍ୟାସ୍ଟିକୁ ଅନ୍ କରି ଆମେ ଆଜି ଭାବିଲୁ ପିତ୍ତଳ ଡିସ୍କରେ ଆମେ ବନେଇବୁ। ତ ସେଥିପାଇଁ ଭାଉଜ ସେଇଟାକୁ ଆଣିକି ଗରମ କରିଦେଲେ। ତାପରେ କିଛି ତେଲ ଦେଇଦେଲେ। ତାପରେ ତେଜପତ୍ର ଦେଉଛନ୍ତି, ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ପିଆଜକୁ ବି ଦେଇଦେଲେ। ପିଆଜକୁ ଏମିତି ଚଟେଇଲେ କିଛି ଟାଇମ୍। ପିଆଜଟାକୁ ସେ ପର୍ଯ୍ୟନ୍ତ ଯାହା କରିବେ ଯେପର୍ଯ୍ୟନ୍ତ ସେ ରେଡ଼୍ ନ ହେଇଛି। ତ ଦେଖନ୍ତୁ, ଭାଉଜ ସେମିତି କରୁଛନ୍ତି। ତାପରେ ପିଆଜଟି ରେଡ଼୍ ହେଇ ଆସିଲା, ସେତେବେଳେ ଭାଉଜ ଲଙ୍କାଗୁଣ୍ଡ ଆଉ ହଳଦୀ କିଛି ଆଡ଼୍ କଲେ। ଦେଖିପାରୁଥିବେ, ଦେଖିପାରୁଥିବେ। ତାପରେ ସେ ଯେଉଁ ପେଷ୍ଟଟା କରିକି ରଖିଥିଲେ, ତାକୁ ଆଡ଼୍ କଲେ। ଦେଖ, ଦେଖନ୍ତୁ। ତାପରେ ଭଲ ଭାବରେ ତାକୁ ମସଲାଟାକୁ ପୁରା ମସଲାଟା ଯେମିତି ପୁରା ହେବ, ସେ ପର୍ଯ୍ୟନ୍ତ ଯାଏ କରିଥିଲେ କରିବେ। ତାପରେ ଦେଖନ୍ତୁ, ସେ ଗରମ ମସଲାଟି ପକାଇଦେଲେ। ଆମେ ବହୁତ କମ୍ ମସଲା ୟୁଜ୍ କରୁଛୁ, କାହିଁକିନା ଆମେ ବେଶୀ ତେଲ ମସଲା ଖାଉନା। ଆପଣମାନେ ବି ଆପଣଙ୍କ ହେଲ୍ଥରେ କେୟାର ନିଅନ୍ତୁ, ଅଳ୍ପ ତେଲ ମସଲା ୟୁଜ୍ କରନ୍ତୁ, ବେଶୀ କରିବା ଦରକାର ନାହିଁ। ତ ତାପରେ ଦେଖନ୍ତୁ, ଭାଉଜ ମସଲାଟା ହେଇ ଆସିଲାଣି। ତାପରେ ଦେଖନ୍ତୁ, ମସଲା ହେଇ ଆସିଲାଣି। ତାପରେ ଭାଉଜ କିଛି ଟମାଟୋ ଆଡ଼୍ କରିଦେଲେ। ଦେଖନ୍ତୁ, ଆଡ଼୍ କରିଛନ୍ତି। ତାପରେ ଟିକେ ଲୁଣ ଦେଇଦେଲେ। ତାପରେ ଦେଖନ୍ତୁ, ଏ ହେଉଛି। ତାପରେ ଭାଉଜ ଟିକେ କିଛି ଟାଇମ୍ ପାଇଁ ସେଇଟା ମସଲାଟା ହେବା ପାଇଁ ଟିକେ ଘୋଡ଼େଇ ଦେଇଥିଲେ। ତାପରେ ବାହାର କରିକି ଏବେ ସେଇଟା ଚଟଉଛନ୍ତି। ଆଉ ଏଇଟା ଦେଖନ୍ତୁ। ତାପରେ ଭାଉଜ ଏଠି ସବୁ କରୁଛନ୍ତି। ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇସାରିଲାଣି। ସେ ଦେଖନ୍ତୁ, ତାପରେ ଆଡ଼୍ କରିଦେଲେ। ଆମେ ଯେଉଁ ଚିକେନ୍ ରଖିଥିଲୁ, ସେଟାକୁ ଆଡ଼୍ କରିଛନ୍ତି ଭାଉଜ। ଦେଖ, ଭଲ ଭାବରେ ତାପରେ ହେଇଗଲେ ଆଗେ ଭଲ କଷା ଗୋଟେ କରିଦେବା ଚିକେନ୍ର। ତାପରେ ଦେଖନ୍ତୁ, ଭାଉଜ ପୁରା ଘୋଡ଼େଇ ଦେଲେ। ତାପରେ ଘୋଡ଼େଇକି ହେବା ଯାଏଁ ୱେଟ୍ କରିବା। ଆଉ କିଛି ଟାଇମ୍ ୱେଟ୍ କରିବା ହେବା ଯାଏଁ ପୁରା। ଆଉ ଦେଶୀ ଚିକେନ୍ଟା ଭଲସେ ହେଲେ ଆମେ ଟିକେ ଖାଇବା। ତାପରେ ଭାଉଜ ଆଳୁ କାଟିକି ଯେଉଁ ରଖିଛନ୍ତି, ସେଇଟା ଆଡ଼୍ କରିଦେଲେ। ତୁମେମାନେ ମାନେ ଆପଣମାନେ ଭାଜିକି ସେଇଟା ପକାଇ ପାରିବେ, ନହେଲେ କଞ୍ଚା। ଭାଉଜ ତାଙ୍କର ତାଙ୍କ ଷ୍ଟାଇଲ୍ରେ କରୁଛନ୍ତି, ତ ସେ କଞ୍ଚା ଆଳୁ ଆଡ଼୍ କଲେ। ତାପରେ ସେ ଘୋଡ଼େଇ ଦେଲେ। ତାପରେ ଦେଖନ୍ତୁ, ଚିକେନ୍ଟା କଷି ହେଇ ଆସିଲାଣି ପୁରା। ଦେଖିପାରୁଛନ୍ତି, ତେଲ ଟିକେ ଏକ୍ସଟ୍ରାକ୍ଟ କରିବା ଆରମ୍ଭ ହେଇଗଲାଣି। ତାପରେ ଭାଉଜ କିଛି ପାଣି ଆଡ଼୍ କଲେ। ଆପଣ ଯଦି ଚାହୁଁଛନ୍ତି କଷା କରିବା ପାଇଁ, ତ କଷା କରିପାରିବେ। କିନ୍ତୁ ଆମେ ଯେହେତୁ ଝୋଳ କରିବୁ, ତ ସେଥିପାଇଁ ଆମେ କିଛି ଅଧିକ ଟିକେ ପାଣି ଆଡ଼୍ କଲୁ। ଦେଖିପାରୁଥିବେ ପୁରା। ତାପରେ ହେଇ ଆସିଲାଣି, ଆମ ଚିକେନ୍ ହେଇଗଲା। ତାପରେ ଏବେ ଭାଉଜ ଗରମ ମସଲା, ତାପରେ ଧନିଆ ପତ୍ର ପକାଇକି ପୁରା ଲାଷ୍ଟ ହେଇଗଲା ଚିକେନ୍ଟା ଆମର। ଏଥର ଆମର ଚିକେନ୍ଟା ପୁରା ରେଡ଼ି ହେଇଗଲା। ଆପଣମାନେ ତାକୁ ଗରମ ଭାତରେ ଏବଂ ଗରମ ରୁଟିରେ ଖାଇପାରିବେ ଏବଂ ଆପଣମାନଙ୍କ ଫ୍ୟାମିଲିକୁ ଖୁଆନ୍ତୁ। Thanks for watching.